ମୁଁ ଆଜି ଆପଣମାନଙ୍କୁ କରି ଦେଖେଇବି ଦହି ମାଛ କରି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ବେଙ୍ଗଲୀ ଷ୍ଟାଇଲରେ କରିଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିଲା ଆପଣମାନଙ୍କୁ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରନ୍ତୁ। ବର୍ତ୍ତମାନ ଷ୍ଟାର୍ଟ କରିବା କେମିତି ମୁଁ କରିଛି। ବର୍ତ୍ତମାନ ତ ମୁଁ ସର୍ଭ କରି ନେଇଛି। ଆପଣମାନେ ଦେଖନ୍ତୁ ଆଉ ଖାଇ ନିଅନ୍ତୁ। ପ୍ରଥମେ ମୁଁ ମାଛ 1 କେଜି ନେଇଛି। ଆଉ ତାକୁ ଭଲ ଭାବେ ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରି ରଖିଛି। ମୁଁ ରୂପଚାନ୍ଦି ମାଛ ନେଇଛି। ଆଉ ମୁଁ ଆକୁ ତାୱାରେ ହିଁ ଫ୍ରାଏ କରିବି। ଦେଖନ୍ତୁ ତାୱାରେ ମୁଁ ବର୍ତ୍ତମାନ ଭାଜୁଛି। ଯେହେତୁ ମୋର ମାଛ ହାର୍ଡ଼ ଭାଜିବାର ନାହିଁ ସେଥିପାଇଁ। ଆଉ ଦହି ମାଛ କରିବି। ତାପରେ ମୁଁ ମସଲାରେ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ମସଲାରେ ନେଇଛି 3ଟି ମିଡ଼ିୟମ୍ ପିଆଜ, 2ଟି ଟମାଟୋ, ଆଉ 2ଟି ଗ୍ରୀନ୍ ଚିଲି, 1 ତେଜପତ୍ର, ଆଉ କରି ମସଲା, ଫିସ୍ କରି ମସଲା। ତାପରେ ଦେଖନ୍ତୁ ଯେଉଁ ପେଷ୍ଟ ମୁଁ ରଖିଛି ମସଲା ପେଷ୍ଟ, ସେ ପେଷ୍ଟରେ ମୁଁ ନେଇଛି ଅଧ ଚାମଚ ଜିରା, 1 ଚାମଚ ଧନିଆ, ଆଉ 7 ଗୋଲା ରସୁଣ, ଆଉ 1 ଇଞ୍ଚର ଅଦା। ଏସବୁ ମୁଁ ମିକ୍ସ କରି ପେଷ୍ଟ କରି ନେଇଛି। ଆଉ ଭିତରେ ଆଉ କୌଣସି ମସଲା ମୁଁ ଆଡ଼୍ କରିନି। ଏତିକି ହିଁ ଆଡ଼୍ କରୁଛି। ଆଉ ବହୁତ କମ୍ ଖୁବ୍ ମସଲାରେ ହିଁ ମୁଁ କରିବି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ କେତେ ସୁନ୍ଦର ପ୍ରଣାଳୀରେ ମୁଁ ଆରମ୍ଭ କରୁଛି। ବର୍ତ୍ତମାନ କଢ଼େଇ ବସେଇ ଦେଇ ତା ଭିତରେ ମୁଁ ତେଲ ପକାଇ ଦେଇଛି। ତା ଭିତରେ ମୁଁ ଦେଇଦେବି 1 ତେଜପତ୍ର। ଆଉ ଦେଖନ୍ତୁ 2ଟି ଯେଉଁ ଗ୍ରୀନ୍ ଚିଲି ମଝିରେ ଚିରା ମାରି ନେଇଥିଲି। ତାପରେ ଦେଖନ୍ତୁ କଟା ହୋଇଥିବା ପିଆଜ ଏସବୁ ମୁଁ ଫ୍ରାଏ କଲି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି ପିଆଜ। ତା ଭିତରେ ମୁଁ ଲଙ୍କା ପାଉଡ଼ର 1 ଚାମଚ ଆଉ ହଳଦୀ ପାଉଡ଼ର 1 ଚାମଚ ଦେଇଦେଲି। ବର୍ତ୍ତମାନ କିଛି ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ ମୁଁ ଯେଉଁ ପେଷ୍ଟ କରିଥିଲି ମସଲା ପେଷ୍ଟ ତା ଭିତରେ ବର୍ତ୍ତମାନ ଦେଇ କିଛି ସମୟ ପାଇଁ ଫ୍ରାଏ କରି ନେବା। ଏମିତି କଣ୍ଟିନ୍ୟୁ ଫ୍ରାଏ କରିବେ। ମସଲାଟା ଆମର ହେଇଯିବ। ତାପରେ ଦେଖନ୍ତୁ ଟମାଟୋ ଯେଉଁ 2ଟି କାଟି ରଖିଥିଲି ତା ଭିତରେ ମୁଁ ବର୍ତ୍ତମାନ ଦେଇଦେଲି। ଟିକେ ଫ୍ରାଏ କରିବା। ଟମାଟୋ ସିଝିବ ଶୀଘ୍ର, ସେଥିପାଇଁ ଟିକେ ଲୁଣ ଆଡ଼୍ କରିବା। ଲୁଣ ପକାଇ ଟିକେ ଗୋଳେଇ ନେବା। ଗୋଳେଇ ସାରି କଭର୍ କରିଦେବା ଯଦି ଟମାଟୋଟା ଶୀଘ୍ର। ସେପଟରେ ଦେଖନ୍ତୁ ମୁଁ ଦହି ଦେଖନ୍ତୁ ନେଇଛି। 2 ଚାମଚ ଦହି ନେବି। ଆଉ ବିଲକୁଲ ବି ଖଟା ଦହି ନ ହେଇଥିବା ଦରକାର, କାରଣ ଖଟା ଦହି ହେଲେ ଭଲ ଲାଗିବ ନାହିଁ। ସେଥିପାଇଁ ଖଟା ଦହି ଟୋଟାଲ ନେବେନି। ବର୍ତ୍ତମାନ ମିକ୍ସ କରି ନେବା ଯେମିତି ଦହିଟା ମସଲାରେ ଦେଲେ ନ ଫାଟିବ। ସେଥିପାଇଁ ଧ୍ୟାନ ରଖିବେ। ଭଲ ଭାବେ ମେଲ୍ଟ କରିବାକୁ ଦେବେ। ତାପରେ ଦେଖନ୍ତୁ ମୋର ମସଲା ଅଲମୋଷ୍ଟ ଯେଉଁ ଟମାଟୋ ଦେଇଥିଲି କେତେ ଭଲ ଭାବେ ଫ୍ରାଏ ହେଇ ପୁରା ମେଲ୍ଟ କରି ଯାଇଥିଲି। ବର୍ତ୍ତମାନ ଯେଉଁ ରଖିଥିଲେ ଦହି ତା ଭିତରେ ଦେଇଦେବା। ଆଉ ଦହି ଦେଲା ବେଳେ ସାଙ୍ଗମାନେ ମନେ ରଖିବେ ଗ୍ୟାସର ଫ୍ଲେମ୍ ପୁରା ଲୋ ହିଁ କରିବେ, ନହେଲେ ଦହି ଫାଟିଯିବାର ଚାନ୍ସ ବହୁତ ଥାଏ। ସେମିତି ଫ୍ରାଏ କରିବେ। ବର୍ତ୍ତମାନ ଦେଖନ୍ତୁ ଟିକେ ହେଇ ଆସିଲାଣି ମୋର ଦହି। ତା ଭିତରେ ଫିସ୍ କରି ମସଲା କରି ମସଲା ଦେଇ ଟିକେ ଗୋଳେଇ ନେବା।
ତା ଭିତରେ ସ୍ୱାଦ ଅନୁସାରେ ଲୁଣ ପକାଇ ବର୍ତ୍ତମାନ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଜୁକୁଜୁକୁଆ ହିଁ ରହିବ। ଦହି ମାଛ ଆଉ ମାଛ ଗୁଡ଼ିକ ତା ଭିତରେ ମୁଁ ପକାଇଦେବି। ଆଉ ମାଛ ଗୁଡ଼ିକ ଲାଞ୍ଜ ମୁଣ୍ଡ ଏସବୁ ପକାଇବେନି, ମଝି ପିସେସ୍ ଗୁଡ଼ା ଏସବୁ ପଡ଼ିବ। ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଦେଖିବା, ଅଲମୋଷ୍ଟ ତ ହେଇଯିବ ଦହି ମାଛ ଝୋଳ ବା ଜୁକୁଜୁକିଆ ଝୋଳ। ଆଉ ମୁଁ ଏଇଭଳି ଆପଣମାନଙ୍କୁ କରି ଦେଖେଇଛି, ଆପଣମାନେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ, ହେଲ୍ପଫୁଲ୍ ବି ହେଇଥିବ। ଦେଖନ୍ତୁ ଏଇଭଳି ରହିବ ଜୁକୁଜୁକିଆ, ବେଶୀ ପାଣି ରହିବନି ଆଉ ବେଶୀ କମ୍ ପାଣି ବି ରହିବନି। ତାପରେ ଟିକେ ଧନିଆ ପତ୍ର ପକାଇ ସର୍ଭ କରିଦେବା। ଆଉ କ'ଣ, ପୁରା ଜମିଯିବ ଗରମ ଭାତରେ। ଦେଖନ୍ତୁ ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।